ঘরে ছিল কিন্তু হঠাৎ স্কুল কল হল যে অ্যানুয়াল ফাংশন হব তো আসন্তু আপনার মুবি জিবি আউ ভাই জিবা দিদি বি জিবো যাই দেখিবা সেটি অ্যানুয়াল ফাংশন কেমতি কি হউছু তবে আমি স্কুল মানে ফাংশন যেটি অডিটোরিয়াম রে পৌঁছে যাইছে দেখ পাছো এটি আর ভাই গে সব পৌঁছে যাইছি আবে জিবা ভিতর কো ସୁକଦେବ ଏଇ ବିଷୟରେ ଛାତ୍ର ସୁକଦେବ ଆମର ଆଉ ଦୁଇଟି ମାତ୍ର ଗୋଟେ ଖେଳ ହେଇଥିଲା ଦୁଇଟି ଖେଳ ହେଇଥିଲା ଗୋଟେ ଆମର ସ୍କୁଲରେ ସରକାରଙ୍କ ନିୟମ ଅନୁସାରେ ଚାରି ଭାଗ କରା ଯାଇଛି ପିଲାମାନଙ୍କୁ ନେଇକି ଫଙ୍କସନ୍ଟି ଡିଆରଡି ଭିତରେ ହେଇଥିବାରୁ ଏଠାରେ ଭିଡ଼ିଓ କରିବା ମନା ତ ମୁଁ ବେଶୀ କିଛି ଭିଡ଼ିଓ ବନେ ଖାଲି ଆପଣଙ୍କୁ ଗୋଟେ ଗାର୍ଡେନ୍ଟା ଦେଖେଇଦେଲି କେତେ ସୁନ୍ଦର ଗାର୍ଡେନ୍ ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ ହେଇଛି ଗାର୍ଡେନ୍ଟା ଭାଇମାନେ ଜାଣିଥିବେ ମୋତେ କାହିଁକି ଏଇଟା ମିଳିଛି ଯଦି ଜାଣିନାହାନ୍ତି ସବୁ ଭିଡ଼ିଓରେ ଦେଖିଥିବେ ଆପଣମାନେ କାହିଁକି ମିଳିଛି ଆଉ ଏଇଟା କେବଳ ଥିଲା ଗୋଟେ ଡାକ ହେଇଥିଲା ସ୍କୁଲ ତରଫରୁ ତ ମୁଁ ଯାଇଥିଲି ଏଥିପାଇଁ ଗୋଟେ ମାନେ ଛୋଟ କହିପାରିବେ ଛୋଟ ବ୍ଲଗ୍ ଗୋଟେ କହିପାରିବେ ତ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ସବସ୍କ୍ରାଇବ୍ କରିଦେବେ ଆଉ ଆମେ ସ୍କୁଲରୁ ଆସିଲା ପରେ ଏବେ ପୁଣି ସନ୍ଧ୍ୟା ବେଳକୁ ମାନେ ସନ୍ଧ୍ୟା ନୁହେଁ 7-8 ବେଳକୁ ପୁଣି ଯିବା ବାହାଘରେ ଗୋଟେ ଖାଇତେ ତ ଆପଣମାନେ ଭିଡ଼ିଓ ନିହାତି ଦେଖିପାରିବେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ଆମେ ଯିବା ଆମ ଘର ପାଖରେ ହୋଟେଲ୍ ବାହାଘରି ହେବ ଆଉ ଡାକିଛନ୍ତି ଭାଇ ଆମର ଆଉ ଯିବା ସେଠି କେମିତି କିସ ଖାଇବା ହେଇଛି କେତେ ଲୋକ ଆସିଛନ୍ତି ଦେଖିବା ଆପଣ ଦେଖିପାରିବେ ଭିଡ଼ିଓରେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଏଇଟା ହେଉଛି ବାହାର ପଟେ ଦେଖିବା ଆମେ ୟାରି ଭିତରକୁ ଯିବା ଏଇଟା ହେଉଛି ଗେଟ୍ ସଜାଇ ଦେଖିବା ମୋ ଦିଦି ଆଉ ବିକାଶ ଭାଇ ଆଗ ଆଗେ ଚାଲିଛନ୍ତି ମୁଁ ପଛରେ ଚାଲିଛି ତ ସାମ୍ନାଟା ଏତେ ସଜା ହେଇନି ଏ ଭାଇ ଆମର ଖାଲି ଲାଜଉଛନ୍ତି ଏବେ ଗୁପଚୁପ୍ କିଏ ଚାଲିଛି ଆମର ଏ ଦୁଇ ଭାଇ ଡ୍ୟାନ୍ସ ଦେଖୁଛନ୍ତି ଆଇ ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ଥ୍ୟାଙ୍କସ୍ ଫର୍ ୱାଚିଂ ଆଉ ଭିଡ଼ିଓ ଯଦି ନିହାତି ଟିକେ ବି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ ସବସ୍କ୍ରାଇବ୍ କରିଦିଏ ସେଥିପାଇଁ ଆମେ ବିଦାୟ ନେଉଛେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଜୟ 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 ଶ୍ରୀ।